रे महादी रे महादी के भागुली रे विभूषण करी कन्या को आण रे महांते रे महादी मोलाणी रे गुटे माई बुक हुळहुळी पकाउ रे महादी रे रे ले आ विभूषण करी कन्या को କପାଳ ଲିଖନ କେ କରିବ ସି ସାର୍ପରେ ଫୁଙ୍କିବା କଥା ତାକୁ ଯଦି ଡି ସାର୍ପରେ ଫୁଙ୍କିବ କଣ ବାଜିବ କୁହନ୍ତୁ ଦୁଧ ଉତୁରିଲେ ଚୁଲିରେ ପଶେ ପିମ୍ପୁଡ଼ିର ପର ଉଠିଲେ ମରେ ମରେ ତୋ ଅବସ୍ଥା ଠିକ ବୋଉ କହିଲା ମୁଁ ସାଲା ଚୁତିଆଟା ଉତୁରିଲେ କଣ ତମ ଜଇଁ ଉତୁରିଲା ଉପରକୁ ପଠେଇଦେଲି ତମେ ଉତୁରିଲଣି ତାମାନେ ତୁ ଶଶାଙ୍କୁ ମର୍ଡର କରିଛୁ ମୋ ବୋଉଟାକୁ ସେ ନେଇଯିବ ମୁଁ ମାରିବିନି ନା ଆରମ ଜାଦା ତୁ ଆଉ ବଞ୍ଚିବୁନି ହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆକୃତ ଦେବା ହବନି କହିଲେ ମରିବ କେତେ ତରତର କାହିଁକି ରୁହ ମରିବ ଏଇ କାଗଜପତ୍ର ଲେଖାପଢା ସରିଯାଉ କନ୍ୟାଦାନ କରିକି ମରିବେ ଆଉ କନ୍ୟାଦାନ କଲମ ନିଅ ସୁନା ପିଲାଟି ପରି ଦସ୍ତଖତ କରି ଦସ୍ତଖତ ନୁହଁ ମୁଁ ସେ କାଗଜ ଉପରେ ଛେପ ପକଉଛି ଛେପ ହବନି କଣ ହବନି ରାଜି ହବନି ରାଜି ଥିନା ହବନି କାଗଜ ପତ୍ର ହବନି ହବନି କଣ ହବନି ଆଉ ବାଘର ହବନି କିଛି ତ ହବନି ଆମେ ଏଠି କାହିଁ ଆସିଦେଲେ ମୂଳରୁ ନ ଯାଇ ଅଗୁରୁ ଯିବା କଣ ବାହାଘର ପରେ ଚଉଠି ହେଇଥାନ୍ତା ଆଗର ଚଉଠିକି ଆମେ ସାରିଦବା ତାପରେ ଡେଟ୍ ଦେଖିବା ଆର କହିବା ରଥଯାତ୍ରା ଦିନ ସର୍ବମଙ୍ଗଳ ଜଗନ୍ନାଥ ହୁଳହୁଳି ପକା ଏ ରଣଜିତ ପଟ୍ଟନାୟକ ମୁଁ ଭଲରେ କହୁଛି ମୁଁ କହୁଛି ଆଗରୁ ଏଇ କଥା ହବ ରେ ବୋଉ କହିଲା ମୁଁ କେଡ଼େ ଭାଗ୍ୟବାନ ରେ ରେ ମୁଁ ବର ହେଲେ ମାର୍କୁଣ୍ଡି ଗୋଟେ ନିହାତି ଦରକାର ମାର୍କୁଣ୍ଡି କାମଟା ଇଏ ଚଳେ ଗୋଟେ ଖୁନିକି ନ ମାରି ମୁଁ କେବେ ମରିବି ତତେ ହାତ ପଳେଇ ଯା ମରିଯିବୁ ମରିଯିବୁ ପଳେଇ ଯା ତୋ ଜୁଆର ପ୍ରେମ ପାଗଳ ତେର ଦଶ ଭାଇ ଆସିଥିଲା ଏ ଆପଣ ଏଥର କାହା ପାଳି ଏଥର ମରିବାର ନୁହ କହ ମାରିବାର ନିଶା ହ୍ୟାଣ୍ଡସପ୍ ରଞ୍ଜିତ ପଟ୍ଟନାୟକ ତମର ସମସ୍ତ ଅପକର୍ମର ବୟାନ ଆମର ହସ୍ତଗତ ହେଇସାରିଛି ମୁଁ ତମକୁ ଅତୁଲ ରାୟ ଆଣ୍ଡ ଶଶାଙ୍କ ରାୟ ମର୍ଡର ଅପରାଧରେ ଆରେଷ୍ଟ କରୁଛି କନଷ୍ଟେବଲ ଆରେଷ୍ଟ ଟିମ୍ କ'ଣ କହିଲି ସାର୍ ଏଇ ମୋ ପୁଅ ଖୁନ୍ କରିଛି କିନ୍ତୁ କାହିଁକି ମୋ ପୁଅର କିଏ ଦୋଷ ଥିଲା ଦୋଷ ତ ପୁଅର ନଥିଲା ଆଉ ଦୋଷ ଥିଲା ଏଇ ଲୋକଠାରୁ ୟାରି ଉପରେ ଇର୍ଷାରେ ଜଳି ଜଳି ତମ ପୁଅଟାକୁ ମାରିଦେଇଛି ମୁଁ ଗୋଟେ କାଠଗଡ଼ାର ଆସାମୀ ହେଇଛି ଖୁନି ଆସାମୀ ହେଇଯାଇଛି ମୁଁ ହେଲେ କାହିଁକି ଆପଣମାନେ କହିପାରିବେ କହିପାରିବେ ଆପଣମାନେ ଅନ୍ଧାର ବହଳ ହେଲେ ସିନ୍ଦୁର ଫାଟେ ସକାଳ ହୁଏ ସବୁ ସତ ଧରା ପଡ଼ିଯାଏ କାହିଁକିର ଉତ୍ତର ଖୋଜିବା ମୂଲ୍ୟହୀନ କିନ୍ତୁ ମୁଁ ଖୋଜିବି ଖୋଜିବି ମୁଁ ବାପା ମାଛୁଣ୍ଡ ରଞ୍ଜିତରା ଟିକିଏ ସାହାରା ପାଇଁ କେତେ ଲୋକଙ୍କ ପାଖରେ ହାତ ପାତିଛି ସାହାରା ଖୋଜିଛି ଏ ଟଙ୍କାର ପାହାଡ଼ ଉପରେ ବସିଥିବା ଏ ବାବୁମାନେ ଇତର ଛୋଟ ଲୋକ ଏ ପାଦରେ ଆଣି ଦେଇଛନ୍ତି ଏମିତିକି ମୋ ମା ବୋଉ ପରଲୋକ ଭଳି ଦୂରେଇ ରଖିଛି
ଉପେକ୍ଷିତ ଜୀବନରୁ ମଣିଷ ପଡ଼ିଆଟା ହଜିଗଲା ପରେ ମୁଁ ଆଉ କ'ଣ କରିପାରିଥାନ୍ତି, କ'ଣ କରିଥାନ୍ତି ମୁଁ? ହେଲେ ମୋର ଯିବାବେଳେ ଗୋଟିଏ ପ୍ରଶ୍ନ, ମାଟି ଯଦି ମରୁଭୂମି ହୁଏ ତାହେଲେ ସେ ଦୋଷ କାହାର, ମାଟିର ନା ସୂର୍ଯ୍ୟର? ଯଦି ମାଟି ନ ହୋଇ ସୂର୍ଯ୍ୟ ହୁଏ ତାହେଲେ ସବୁ ମାଟିର ସମ୍ଭାବନାକୁ ପୋଡ଼ି ଜାଳି ଛାରଖାର କରିଦିଏ କାହିଁକି? ଭୌଗୋଳ ବୌଶଳ ଚୁତିଆଟା ଦୋଷୀ ନୁହଁ, ଦୋଷୀ ଏଇମାନେ, ଏଇମାନଙ୍କର ଅହଙ୍କାର, ଏଇମାନଙ୍କର ବଡ଼ ଲୋକ ପଡ଼ିଆ। ତମର ଯାହା କହିବାର ଅଛି କୋର୍ଟରେ କହିବ, ଏଠି ନୁହେଁ। ତମେ ମୋ ପୁଅ ସୁଗମକୁ ପାଇଲ? ସିଏ ଏଇଠି ଥିଲେ, ହେଲେ କୁଆଡେ ଗଲେ? ଖୁବ ଦୁର୍ବଳ ହେଇ ପଡିଛନ୍ତି। ଛିଡ଼ା ହେଲେ କ'ଣ? ଯେମିତି ହେଲେ ମୋ ପୁଅକୁ ଖୋଜ, ତାହେଲେ ମୁଁ ସତ କହୁଛି, ମୋ ପୁଅକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି। କ'ଣ କହିଲ, ସୁଗମ ତମ ପୁଅ? ହଁ, ଶୁଣୁ ନା, ମୋ ସ୍ତ୍ରୀ ଆଉ ସୁଗମ ମୋ ପୁଅ। ସେ ଦୀର୍ଘ 25 ବର୍ଷ ରଡ଼ୁଆ ସୂତା, ତାର ସୂତାକ୍ଷ ଏବେ ମୁଁ ଖୋଜି ପାଇଛି, ହେଲେ ସୁଗମ ଗଲା କୁଆଡ଼େ? ज्योतिर्गमाय मृत्युर्मां अमृतंगमाय। ए कोण बापा, कुआडे जाउचु? से दिन कहि नथिली, आजि कहउची, मु तोर मां, ए चाहा ये होउचिन तोर बापा। अरे सुगम, मु तो बापा, तु मो पुओ बोली मु आगरु जानि नथिली रे। ए बुढा बापटा को तु क्षमा कर दे। दुई दिन रो दुनिया रे किए कहार बापा, କିଏ କାହାର ମା? ସବୁ ଅଭିନୟ, ମିଛ ମାୟା ଛଳନା। ସୁଗମ, ତୁ ଏ ବାପା ମା ଦୁଇଟାଙ୍କ ଉପରେ ଅଭିମାନ କରି ଏ ସଂସାର ଛାଡ଼ି ତୁ ଚାଲିଯିବୁ? ସନ୍ନ୍ୟାସରେ କେହି ବାପା ମା ନଥାଏ, ତା ଛଡ଼ା ତମେ ବି କାହାର ବାପ ହୋଇପାରିବନି। ଯିଏ ଘଟଣା ବୁଝିବା ପୂର୍ବରୁ ଦଣ୍ଡ ଦିଏ ସିଏ ବାପର ପଦବାଚ୍ୟ ପାଇଁ ଅଯୋଗ୍ୟ। ସୁଗମ, ମୁଁ ତୋର ପାଳିତ ବାପ, ନିଜ ରକ୍ତ ମାଂସକୁ ଚୁପୁଡ଼ି ମୁଁ ତତେ ମଣିଷ କରିଛି। ମୋ କଥା ମାନ, ତୁ ଘରକୁ ଫେରିଚାଲ। ଦୁଃଖିତ, ତମ ସ୍ୱାର୍ଥର ଅନ୍ଧଗଳିକୁ ରୁଦ୍ଧଶ୍ୱାସ ହେବାକୁ ମୁଁ ପୁଣି ଥରେ ଯାଇପାରିବିନି ସୁଗମ, କାରଣ ତମର ମଣିଷ ପଣିଆ କେବଳ ତମ ମାଲିକଙ୍କ ପାଇଁ, ଅନ୍ୟ କାହା ପାଇଁ ନୁହେଁ। ସୁଗମ, ଏମିତି ଅଭିମାନ କରି ତମେ ଚାଲିଯାଇ ପାରିବନି ସୁଗମ, ମୁଁ ତମକୁ ଛାଡ଼ିବିନି ସୁଗମ, ମୁଁ ତମକୁ ଛାଡ଼ିବିନି। ସନ୍ଦେହର ନୀଳ ହ୍ରଦରେ ପ୍ରେମର ନିଷ୍ପାପ ମନଟା ଆତ୍ମହତ୍ୟା କଲା ପରେ ଯନ୍ତ୍ରଣାର ଆହତ ମନ ନେଇ ମୁଁ ପୁଣି ଥରେ ଫେରିଯିବାକୁ ଚାହେଁନି। ସୁଗମ, ମୁଁ ତମ ଗୋଡ଼ ଧରୁଛି ସୁଗମ, ମୋ ଭୁଲ ପାଇଁ ମୁଁ କ୍ଷମା ମାଗୁଛି, ତମେ ମୋତେ କ୍ଷମା କରିଦିଅ ସୁଗମ, ତମେ ମୋତେ କ୍ଷମା କରିଦିଅ। ତମର ସ୍ୱାର୍ଥ ପାଇଁ ତମେ ଗୋଡ଼ ଧରିପାର, ପୁଣି ଛାତିରେ ଛୁରୀ ବି ବସେଇ ଦେଇପାର। ଦୁଃଖ କରୁନି, ଖୁସିରେ ରୁହ। କେମିତି ଖୁସିରେ ରହିବ? ମାନୁ ସୁଗମ, ସବୁ ଦୋଷ ମୋର। ମୁଁ ଯଦି ତମ ଦୁଇ ଜଣଙ୍କ ଭଲ ପାଇବାକୁ ବିରୋଧ କରୁନଥାନ୍ତି ଆଜି ଏ ଅବସ୍ଥା ହେଇନଥାନ୍ତା। ମାନୁ ସୁଗମ, ବଡ଼ ଲୋକର ଅହମିକାର ଖୋଳପା ଭିତରେ ରହି ମୁଁ ଅନ୍ଧ ହେଇଯାଇଥିଲି, ମୋତେ କ୍ଷମା କରିଦେ ସୁଗମ, ମୋତେ କ୍ଷମା କରିଦେ। ସମ୍ଭବ ନୁହେଁ, ମୋର କାହାରି ପାଖରେ କିଛି ବି ଅଭିଯୋଗ ନାହିଁ, କି କାହାରି ସ୍ୱାର୍ଥେ ମଧ୍ୟ ଯଜ୍ଞରେ ବଳି ପଡ଼ିବାର ନାହିଁ। ମୋର କାହାରି ପାଖରେ କିଛି ବି ହେଲେ କିଛି ଅଭିଳାଷ ନାହିଁ। ବାସ୍ ନାହିଁ ସୁଗମ ବାବୁ, ଏମିତି ଅଭିମାନ କରି ଆପଣ ଯାଇପାରିବେନି, ମୁଁ ସତରେ ଅନ୍ଧୁଣୀ। ଆପଣଙ୍କ ପରି ଦେବତାକୁ ଚିହ୍ନି ପାରିଲିନି, ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ଘରେ। ଏ କ'ଣ କରୁଛ ତମେ? ଆରେ ତମେ ତ ମୋ ଗୁରୁ, ତମେ ତ ମୋର ଆଖି ଖୋଲି ଦେଇଛ, ତମ ପାଇଁ ମୁଁ ଦିବ୍ୟ ଜ୍ଞାନ ପାଇଛି। ହେ ମା, ଯଦି ମୋର ସେବାରେ କିଛି ତ୍ରୁଟି ଥାଏ ତାହେଲେ ତମେ ମୋତେ କ୍ଷମା କରିଦେବ, କ୍ଷମା କରିଦେବ। ନାଇଁ ସୁଗମ ବାବୁ, ନାଇଁ, ଏତେ ବଡ଼ ଦଣ୍ଡ ଆମକୁ ଦିଅନି, ଆମ ସମସ୍ତଙ୍କ ମୁହଁକୁ ଟିକେ ଅନାଅ। ଏତେ ବଡ଼ ଦଣ୍ଡ ଭୋଗିବାକୁ ଆମେ ସମସ୍ତେ ଅସମର୍ଥ,
ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ମାଙ୍କୁ ଦେଖିଲି, ପାଳିତ ବାପାଙ୍କୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା, ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏଠିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାର ବିନାଶରେ ଦୁଃଖର ବିନାଶ। ଗୋପ ପୁରେ ଗାଧା ଝୁରି କହି କାନ୍ଦୁ କାନ୍ଦୁ।